ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ୟାସ୍। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢ଼ୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ୟାସ୍ ପାରାଦୀପଠାରୁ ଆଉ ମାତ୍ର 220 କିଲୋମିଟର ଦୂରରେ ରହିଥିଲା ବେଳେ ବାଲେଶ୍ୱରଠାରୁ 330 ଓ ଦୀଘାଠାରୁ 320 କିଲୋମିଟର ଦୂରରେ ରହିଛି। ତେବେ ଆଜି ରାତିରୁ ହିଁ ଭୂଷଣ ରୂପ ନେବ ବାତ୍ୟା ୟାସ୍। ଆଜି ରାତିରୁ ଆମେ କହିପାରିବା 80-90 କିଲୋମିଟର ବେଗରେ ପବନ ବହିବ। କାଲି ଭୋର ସମୟରେ ଏହା ଅତି ଭୀଷଣ ରୂପେ ନେଇ ଯାହାମାନେ ଲ୍ୟାଣ୍ଡଫଲ୍ କରିବାର ରହିଛି ଏହି ସମୟରେ ପବନର ବେଗ 155-165 କିଲୋମିଟର ରହିବ। ଏପରି ବେଳେବେଳେ ପବନ 185 କିଲୋମିଟର ମଧ୍ୟ ବହିବ। IMD ଡିଜିଙ୍କ ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁବାର ପୂର୍ବ 6 ଘଣ୍ଟା ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ବାତ୍ୟା ୟାସ୍କୁ ଆଖି ଆଗରେ ରଖି ପ୍ରସ୍ତୁତି ଜାରି ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରକୁ ହାଇ ଜୋନ୍ରେ ରଖାଯାଇଛି। କେନ୍ଦୁଝର, ମୟୂରଭଞ୍ଜକୁ ମଧ୍ୟ ଆଲର୍ଟ ଜାରି କରିଛି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁଠୁ ଅଧିକ ପ୍ରଭାବିତ ହେବେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ଏହି ଦୁଇ ଜିଲ୍ଲାରେ ସମୁଦ୍ରରେ 4 ମିଟର ଉଚ୍ଚତା ଯାଏ ଜୁଆର ଆସିବ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ 2 ମିଟରରୁ ଜୁଆର ଆସିବ ବୋଲି IMD ଡିଜି ସୂଚନା ଦେଇଛନ୍ତି। ସେହିପରି ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବ। 26 ତାରିଖ ସକାଳେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟାର ପ୍ରଭାବ ଦେଖାଦେବ। ସେହିପରି ଆମେ କହିପାରିବା ସୁନ୍ଦରଗଡ଼ର ଲହୁଣୀପଡ଼ା, ବଣେଇ, ଢେଙ୍କାନାଳର 3 ବ୍ଲକ କଙ୍କଡ଼ାହାଡ଼, ଭୁବନ, କାମାକ୍ଷାନଗର, ଅନୁଗୁଳ, ପାଲଲହଡ଼ା ଓ କଣିହାଁ ଆଦି ବ୍ଲକକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। 30ଟି ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ ସର୍ବାଧିକ ବର୍ଷା ହୋଇଛି। ବର୍ତ୍ତମାନଠୁ ପବନ ଆରମ୍ଭ ହୋଇଯାଇଛି। କହିପାରିବା ଆଜି ପବନର ବେଗ ଆହୁରି ବଢ଼ିବ। ରାତ୍ରିରେ 50-60 ହଜାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହୋଇସାରିଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯେଉଁ ରହିଛି ଫନି ଠାରୁ ମଧ୍ୟ ବାତ୍ୟା ୟାସ୍ର ପବନର ବେଗ କମ୍ ରହିବ, ତେବେ ଧାମରା ଓ ଚାନ୍ଦବାଲିରେ ଅଧିକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ସଚେତନ ରୁହନ୍ତୁ, ସୁରକ୍ଷାରେ ରୁହନ୍ତୁ, ଘରେ ରୁହନ୍ତୁ। କାହିଁକିନା ଘରେ ଟୋଟାଲି ଆପଣ ରାତିରେ ବାହାରନ୍ତୁ ନାହିଁ, କାରଣ ଆଜି ରାତିଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ରାତିରେ ହିଁ ଷ୍ଟାର୍ଟ ହେବାର ଅଛି, ଯେହେତୁ କାଲି ସ୍ଥଳଭାଗ ଛୁଇଁବାର ଅଛି ବା ଲ୍ୟାଣ୍ଡଫଲ୍ କରିବାର ଅଛି। ତେଣୁ ଆଜି ରାତିଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ରାତିରେ କୌଣସି ଜାଗାକୁ ଆପଣ ବାହାରକୁ ଯାଆନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ସହିତ ମଧ୍ୟ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ବାତ୍ୟା ବିଷୟରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।